Good evening everyone. ମୁଁ ଚରଣ, ଆପଣମାନଙ୍କୁ ଅଲ୍ ଭିଡ଼ିଓ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆସନ୍ତୁ ଜାଣିନେବା, 2021ର ନୂଆ ରେସନ୍ କାର୍ଡ଼ ଲିଷ୍ଟଟି କେମିତି ଚେକ୍ କରାଯାଏ ଏବଂ ଆପଣମାନେ ଯେଉଁ ନୂଆ ନ୍ୟୁ ରେସନ୍ କାର୍ଡ଼ଟା ଆପ୍ଲାଏ କରିଥିଲେ, ବର୍ତ୍ତମାନ ଆସିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ, ତାହା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଆପଣମାନଙ୍କର ଓଲ୍ଡ ରେସନ୍ କାର୍ଡ଼ ଏବଂ ନ୍ୟୁ ରେସନ୍ କାର୍ଡ଼ ପୁରା ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଏବଂ ଆପଣମାନେ ଆପଣଙ୍କର ମୋବାଇଲରେ ଆପଣମାନେ ନିଜେ ଖୋଜିକି ଆପଣମାନେ ଆପଣଙ୍କ ରାସନ କାର୍ଡ଼ଟାକୁ ଡାଉନଲୋଡ଼୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କୁ ଗୁଗଲରେ ଯାଇକି ସର୍ଚ୍ଚ କରିବ। ତ ଚାଲନ୍ତୁ ଦେଖିବା। ତ ଆସନ୍ ଚେକ୍ କର୍ମା, କାହାର କାହାର ନାଁରେ ରାସନ କାର୍ଡ଼ ଲିଷ୍ଟ ଆସିଛି ଏବଂ କାହାର କାହାରଟା ଡିଲିଟ୍ ହେଇଯାଇଛି, କେନ୍ ମାଧ୍ୟମରେ ଆପଣମାନେ ମୋବାଇଲରେ ଚେକ୍ କରିବେ। ତ ଆସନ୍ ଚେକ୍ କରିନେବା ନୂଆ ରାସନ କାର୍ଡ଼ ଏବଂ ଯେନ୍ମାନଙ୍କର ପୁରୁଣା ରାସନ କାର୍ଡ଼ ଅଛି, ସେଟା ବି ଆପଣମାନେ ରେସନ କାର୍ଡ଼ ନମ୍ବର ଚେକ୍ କରିପାରିବେ କିମ୍ବା ଡିଲିଟ୍ ହେଇଯାଇଛେ ସେଟା ବି, ଯେନ୍ମାନେ ନ୍ୟୁ ଆପ୍ଲାଏ କରିଥିଲେ, ସେମାନଙ୍କର ଯଦି କ୍ୟାନସଲ୍ ହେଇଯାଇଛେ, ସେଟା ବି ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ଲାଷ୍ଟ ତକ୍ ଦେଖୁନ୍ ଆଉ ସର୍ଚ୍ଚ କରୁନ୍ ଆପଣମାନେ ଗୁଗଲରେ ଯାଇକି। ତ ଆପଣମାନେ ଆସନ୍, ଗୁଗଲରେ ସର୍ଚ୍ଚ କରବା। ଗୁଗଲରେ ସର୍ଚ୍ଚ କଲା ପରେ ଆପଣମାନେ ସର୍ଚ୍ଚରେ ଲେଖିବେ କାଣା? ଆପଣମାନେ PDS Odisha. ତ PDS Odisha ଲେଖନ୍। ଓଡ଼ିଶା, PDS Odisha ଲେଖି ସାରିଲା ପରେ ଆପଣମାନେ ସର୍ଚ୍ଚ କରିନିଅନ୍। ସର୍ଚ୍ଚ କଲା ପରେ ଆପଣମାନକେ ଆଉ ଗୋଟେ ପେଜ୍ ଶୋ କରବା। ଦେଖନ୍, ଏଇ ପେଜ୍ଟା ହେଲା PDS Odisha. Search କଲା ପରେ ଆପଣମାନକେ ଗୋଟେ NFSA card, NFSA card and beneficiary targeted public distribution system। ତ ଆପଣମାନକେ ଏଇଠି କ୍ଲିକ୍ କରବାକେ ପଡ଼ବା। ତ ଆସୁନ୍, କ୍ଲିକ୍ କରବା। କ୍ଲିକ୍ କଲା ପରେ ଆପଣମାନକେ ଆଉ ଗୋଟେ ପେଜ୍ ଶୋ ହେବା। ତ ଦେଖି ନିଅନ୍ ପେଜ୍ଟା। ତ ଏଇ ପେଜ୍ରେ ଆପଣମାନକେ ଗୋଟେ ବକ୍ସ ଅବଷ୍ଟ୍ରାକ୍ଟ ରିପୋର୍ଟ, ମାନେ ଅବଷ୍ଟ୍ରାକ୍ଟ ରିପୋର୍ଟ ମାନେ ଆପଣ କେନ୍ ଗାଁର, ଆପଣଙ୍କର block and district and FPS, ତିନିଟା ଜିନିଷ ଆପଣମାନକେ ଫିଲ୍ଅପ୍ କରବାକେ ପଡ଼ବା। ତ ଆସନ୍, ତିନିଟା ଜିନିଷ ଆମେ ଫିଲ୍ଅପ୍ କରିନେବା। ଅବଷ୍ଟ୍ରାକ୍ଟ ରିପୋର୍ଟ, ତ ଡିଷ୍ଟ୍ରିକ୍ଟ ଯେନ୍ଟା ଲେଖା ହେଇଛେ, ଆପଣମାନେ ଦେଖିପାରୁଥିବେ। ଦେଖନ୍, ଏଇ ଡିଷ୍ଟ୍ରିକ୍ଟ ଯେନ୍ଟା ଲେଖିଛେ, ତ ଆପଣମାନେ ଯେନ୍ ଡିଷ୍ଟ୍ରିକ୍ଟର, ଆପଣମାନେ ସେ ଡିଷ୍ଟ୍ରିକ୍ଟକେ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟର, ତ ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବି। ତ ମୁଁ ବର୍ତ୍ତମାନ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣମାନଙ୍କର ବ୍ଲକ୍ ଶୋ କରିବ। ତ ବ୍ଲକ୍ ଦେଖି ନିଅନ୍ତୁ। ବ୍ଲକ୍ରେ ଯେଉଁ ବ୍ଲକ୍ ଆପଣଙ୍କର, ସେଇ ବ୍ଲକ୍କୁ କ୍ଲିକ୍ କରିବେ। ତ ମୋର ବ୍ଲକ୍ ହେଉଛି ଜୟପାଟଣା। ତ ମୁଁ ବର୍ତ୍ତମାନ ଜୟପାଟଣାରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣମାନେ ଦେଖୁଥିବେ ଏଫ୍ ପି ଏସ୍ ବୋଲି ଗୋଟିଏ ଅଛି। ତ ଆପଣମାନେ ସେଇ ବକ୍ସରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଶୋ କରିବ ଯେ ଆପଣଙ୍କର ପଞ୍ଚାୟତର। ତ ବର୍ତ୍ତମାନ ମୋର ଏଫ୍ ପି ଏସ୍ ହେଲା ବଡ଼ପୂଜାରୀଗୁଡ଼ା। ବଡ଼ପୂଜାରୀଗୁଡ଼ା ମୋର ପଞ୍ଚାୟତ। ତ ଆପଣମାନେ କ୍ଲିକ୍ କରିନିଅନ୍ତୁ ଏଫ୍ ପି ଏସ୍ରେ। ମୁଁ ଏଫ୍ ପି ଏସ୍ରେ କ୍ଲିକ୍ କଲା ପରେ ମୋର ଶୋ କରୁଛି ବଡ଼ପୂଜାରୀଗୁଡ଼ା, 1504G049 PEO Badpujariguda. ତ ମୋତେ ଏନ କ୍ଲିକ୍ କରିବାକୁ ପଡ଼ବ। ତ ଆସନ୍, କ୍ଲିକ୍ କରିନେବା ବଡ଼ପୂଜାରୀଗୁଡ଼ା ଗାଁରେ। କ୍ଲିକ୍ କଲା ପରେ ଆପଣମାନକେ ଆଉ ଗୋଟେ ଦେଖିପାରୁଥିବେ ନି, ତଲେ କ'ଣ ଲେଖା ହେଇଛି? ଗେଟ୍ ରିପୋର୍ଟ। ତ ଏଇ ଗେଟ୍ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଗେଟ୍ ରିପୋର୍ଟରେ ଆପଣମାନେ କ୍ଲିକ୍ କରିବେ, ତାହେଲେ ଆପଣମାନଙ୍କର ରେସନ୍ କାର୍ଡ଼ ଲିଷ୍ଟଟା ଆସିଯିବ। ତ ଆସନ୍, ଗେଟ୍ ରିପୋର୍ଟରେ କ୍ଲିକ୍ କରିନେବା। ତ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ବର୍ତ୍ତମାନ ସର୍ଚ୍ଚ ହେଉଛି। ଯଦି ଥରେ କ୍ଲିକ୍ କଲା ପରେ, ଯଦି ସର୍ଚ୍ଚ କଲା ପରେ ଯଦି ନ ଆସିବ, ତାହେଲେ ଆଉ ଥରେ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ ଥରେ କ୍ଲିକ୍ କରିଛି, ତ କିଛି ବି ଅପସନ୍ ଆସିନି। ତ ଆପଣମାନଙ୍କୁ ଆଉ ଥରେ କ୍ଲିକ୍ କରିନେବେ ଗେଟ୍ ରିପୋର୍ଟ। ମୁଁ ଆଉ ଥରେ କ୍ଲିକ୍ କରିନେଉଛି। କ୍ଲିକ୍ କଲି, ଦେଖନ୍ତୁ, ଗେଟ୍ ରିପୋର୍ଟରେ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ବର୍ତ୍ତମାନ ସର୍ଚ୍ଚିଂ ହେଉଛି। ଦେଖି ନିଅନ୍ତୁ, କ'ଣ ବର୍ତ୍ତମାନ ଆସିବ କି ନାହିଁ ରାସନ କାର୍ଡ଼ ଲିଷ୍ଟ ଆପଣମାନଙ୍କର। ତ ବର୍ତ୍ତମାନ ସର୍ଚ୍ଚ ହେଉଛି। ଆସନ୍ ଦେଖିନେବା ରେସନ କାର୍ଡ଼ ଲିଷ୍ଟଟା। ବର୍ତ୍ତମାନ ଟିକେ ଏଠି ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଟିକେ ସ୍ଲୋରେ ଚାଲିଛି। ତ ଦେଖନ୍, ରେସନ କାର୍ଡ଼ ଲିଷ୍ଟଟା ଆସୁଛି କି ନାହିଁ। ତ ଆପଣମାନଙ୍କର ଅଲ୍ ଲିଷ୍ଟଟା ବି ଚେକ୍ କରି ଚେକିଂ କରିପାରିବେ, ନୂଆ ରେସନ କାର୍ଡ଼ ବି ଚେକ୍ କରିପାରିବେ ଏବଂ ଯେଉଁମାନେ ଆପ୍ଲାଏ କରିଥିଲେ, ତାର ଯଦି ଡିଲେଟ୍ ହେଇଯାଇଛି, ତାହେଲେ ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ତାର ସଙ୍ଗେ ସଙ୍ଗେ ଯଦି ଆପଣମାନଙ୍କର ରାସନ କାର୍ଡ଼ ଯଦି ହଜିଯାଇଛି, ତାହେଲେ ଆପଣମାନେ ଏହି ମାଧ୍ୟମରେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଆପଣମାନଙ୍କର ନିଜ ମୋବାଇଲରେ ରେସନ କାର୍ଡ଼ ଲିଷ୍ଟ ନମ୍ବରଟା ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ରେସନ କାର୍ଡ଼ ନମ୍ବରଟା କେମିତି ଡାଉନଲୋଡ଼୍ କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଦେଖନ୍, ବର୍ତ୍ତମାନ ଆସିଯାଇଛି ରେସନ କାର୍ଡ଼ ଲିଷ୍ଟ। ବଟପୂଜାରୀଗୁଡ଼ା ପଞ୍ଚାୟତର ପୁରା ଟୋଟାଲ୍ ପିଡ଼ିଏସ୍ ଓଡ଼ିଶାର, ଯେଉଁଟା ମୁଁ ଆପଣମାନଙ୍କୁ ସର୍ଚ୍ଚିଂ କରିଥିଲି, ସେଇ ଓନ୍ଲି ବଟପୂଜାରୀଗୁଡ଼ା ଗ୍ରାମର ଟୋଟାଲ୍ ରେସନ କାର୍ଡ଼ ଲିଷ୍ଟଟା ପୁରା ଆସିଯାଇଛି। ତ ଦେଖି ନିଅନ୍ତୁ ଆପଣମାନେ, ବର୍ତ୍ତମାନ ରେସନ କାର୍ଡ଼ ଲିଷ୍ଟଟା ଆସିଯାଇଛି, ପ୍ରଥମରୁ ଷ୍ଟାର୍ଟ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ସିରିଏଲ୍ ନମ୍ବର ହେଉଛି 1, 2, 3, କଣ୍ଟିନ୍ୟୁ ଚାଲିଛି। ତ ବର୍ତ୍ତମାନ ଫାର୍ଷ୍ଟରେ କ'ଣ ଅଛି? ସିରିଏଲ୍ ନମ୍ବର, ସେକେଣ୍ଡରେ ରେସନ କାର୍ଡ଼ ନମ୍ବର। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆପଣମାନଙ୍କର ration card number. Name of HOA Tara Nayak, ଯାହା ନାଁରେ ଅଛି ration card. Father name Tapu Nayak, spouse name Jairam Nayak, number of members କେତେ ଜଣ ଅଛନ୍ତି, type of AY, PAHH ଦୁଇ, ଆପଣମାନଙ୍କର AAY ବା PHH, ସେଇଟା ଆପଣମାନେ ସେଇଟା ବି ଜାଣିପାରିବେ। ତାପରେ ଆପଣ କମ୍ବିନେସନ୍ କେତେ କିଲୋ ଚାଉଳ ପାଉଛନ୍ତି, କେତେ କେତେ ଜଣ ଅଛନ୍ତି, ସେଇଟା ବି ଆପଣମାନେ ଜାଣିପାରିବେ। ରାଇସ୍ ଇନ୍ କେଜି, ଜଣ ପିଛା 5 କିଲୋ, ତିନି ଜଣ ହେଲେ 15 କିଲୋ ଆପଣମାନେ। ତ ୱେଟ୍ ଇନ୍ କିଲୋ, ବର୍ତ୍ତମାନ ତ ୱେଟ୍ ବା ଗହମଟା ମିଳୁନାହିଁ। Account number, account no populated। ତ ଏସବୁକୁ ଆପଣ ଛାଡ଼ିକି ଆଗକୁ ଆସନ୍ତୁ। ତ ଆପଣମାନେ ଗୋଟେ ଗୋଟେ କରି ଆପଣମାନେ ତ ଏ ସିରିଏଲ୍ ନମ୍ବର 1ରୁ ଷ୍ଟାର୍ଟ କରିକି ଏମିତି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣମାନଙ୍କର ନାଁଟା ନିଶ୍ଚୟ, ଯଦି ଆପଣମାନେ ଆପ୍ଲାଏ କରିଥିବେ, ମାନେ ନିଶ୍ଚୟ ଯଦି ଆସିଥିବ ବୋଲେ ଆପଣମାନେ ଜାଣିପାରିବେ। ଯଦି ଆପ୍ଲାଏ କରିକି ଯଦି ନ ଆସିଛି, ତାହେଲେ ବି ଆପଣମାନେ ଜାଣିପାରିବେ। ଯଦି ଆପଣମାନଙ୍କର ଓଲ୍ଡ କାର୍ଡ଼ ଯଦି ଅଛି, ହଜିଯାଇଛି, ତାହେଲେ ଆପଣମାନେ ଆପଣଙ୍କର ରାସନ କାର୍ଡ଼ଟା ଡାଉନଲୋଡ଼୍ ବି କରିପାରିବେ। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, 1ରୁ ଷ୍ଟାର୍ଟ ହେଇଛି। ଆପଣମାନଙ୍କର ପେଜ୍ଟା ଦେଖନ୍ତୁ, ଟୋଟାଲ୍ ପେଜ୍ ଅଛି 1ରୁ 24 ପେଜ୍। ତ ଏଇଟା ହେଲା ଆମର ଫାର୍ଷ୍ଟ ପେଜ୍ଟା, 1ରୁ 24, ମାନେ 24ଟା ପେଜ୍ ଏମିତି ଅଛି। ତ ଆପଣମାନେ ଗୋଟେ ପରେ ଗୋଟେ ଆପଣମାନେ ଚେକ୍ କରିନେବେ। ଚେକ୍ କରି ସାରିଲା ପରେ ଆପଣମାନେ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ଆପଣମାନଙ୍କର ରାସନ କାର୍ଡ଼ଟା, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ଡାଉନଲୋଡ଼୍ କରିକି ଦେଖାଉଛି। ତ ଦେଖି ନିଅନ୍ତୁ କେମିତି ଡାଉନଲୋଡ଼୍ କରାଯାଏ। ତ ମୁଁ ବର୍ତ୍ତମାନ ଶ୍ରୀମତୀ ନାୟକ, ଶ୍ରୀମତୀ ନାୟକ ଆପଣମାନେ ଦେଖିପାରୁଥିବେ, 33 ସିରିଏଲ୍ ନମ୍ବର, ସେଇଠି ମୁଁ କ୍ଲିକ୍ କରିକି ଡାଉନଲୋଡ଼୍ କରିଛି। ତ ମୁଁ କ୍ଲିକ୍ କଲି, ଡାଉନଲୋଡ଼୍ କରିଛି PDS Odisha. ତ ସର୍ଚ୍ଚିଂ ହେଉଛି, ଦେଖି ନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣମାନଙ୍କୁ ଶୋ କରିବ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଶ୍ରୀମତୀ ନାୟକ ଯେଉଁଟା ମୁଁ କହିଥିଲି। ପରେ କ'ଣ 2 ନମ୍ବର ଅଛି ଟଙ୍କଧର ନାୟକ, 3ରେ ଅଛି କୁମକୁମ ନାୟକ। ତ ବର୍ତ୍ତମାନ ଜଣେ ଯିଏ ହେଲା ରାସନ କାର୍ଡ଼ଧାରୀ, ଶ୍ରୀମତୀ ନାୟକ, ତାଙ୍କର ରେସନ୍ କାର୍ଡ଼ରେ ଆପଣମାନେ ଡାଉନଲୋଡ଼୍ କଲେ ତିନି ଜଣ ଅଛନ୍ତି, ମାନେ ଫ୍ୟାମିଲି ଟୋଟାଲ୍ କେତେ ଜଣ ଅଛନ୍ତି ସେଇଟା ଶୋ କରିବ। ଆଉ କିଏ ମହିଳା, କ'ଣ ପୁରୁଷ ସେଇଟା, ବୟସ ଆଉ ଛୁଆଙ୍କ ସହ ସମ୍ପର୍କ, ମାନେ କିଏ ବଡ଼, କିଏ ଛୋଟ, ହେଡ଼୍ କିଏ। ଯାହାଙ୍କ ନାଁରେ ଯଦି ରାସନ କାର୍ଡ଼ ଥିବ, ସେ ହେଡ଼୍ ହେବ। ଆଉ ତାଙ୍କର ଝିଅ କେଉଁଟା, ପୁଅ କେଉଁଟା। ଟଙ୍କଧର ନାୟକ ବର୍ତ୍ତମାନ ତାଙ୍କର ସନ୍ ବା ପୁଅ, ମହିଳା ଯଦି ହେଇଥିବ ଗ୍ରାଣ୍ଡ ଡଟର୍। ତ ଏମିତି ଆପଣମାନେ ରେସନ୍ କାର୍ଡ଼ଟା ଡାଉନଲୋଡ଼୍ କରିବେ। ଆଉ ଆପଣମାନଙ୍କୁ ଶୋ କରୁଛି, ଦେଖନ୍ତୁ, ରାସନ କାର୍ଡ଼ ନମ୍ବର। ଯଦି ଆପଣମାନଙ୍କ ରାସନ କାର୍ଡ଼ ନମ୍ବରଟା ଯଦି ହଜିଯାଇଛି, ତାହେଲେ ଆପଣମାନେ ଏଇ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ଦେଖିନିଅନ୍ତୁ ଏବଂ ଆପଣମାନେ ଆପଣଙ୍କ ରାସନ କାର୍ଡ଼ଟା ଡାଉନଲୋଡ଼୍ କରିନିଅନ୍ତୁ। ଠିକ୍ ଅଛି, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଲାଗିଛି, ତାହେଲେ ଆପଣମାନେ ନିଶ୍ଚୟ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଏହି ମାଧ୍ୟମରେ, ଏହି ଅଲ୍ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଅନେକ ପ୍ରକାର ଭିଡ଼ିଓ ପାଇପାରିବେ ଏବଂ ଜାଣିପାରିବେ। ତ thank you. Jay Hind, Vande Mataram, Jay Bharat ମାତା କି।